ପ୍ରକୃତିର ଏକ ବିଚିତ୍ର ବରଦାନ ହେଉଛି କାଶତଣ୍ଡି ଫୁଲ। ଶରତ ଆସିଲେ ଖିଲି ଖିଲି ହସରେ ଝଲସି ଉଠେ କାଶତଣ୍ଡିର ମୁଖ। ବର୍ଷା ଋତୁରେ ନଦୀପଠା, ରାସ୍ତାକଡ଼ ଓ ବିଲରେ କାଶତଣ୍ଡି ଫୁଲ ଫୁଟୁଥିବାର ଦେଖାଯାଏ। କୁହାଯାଏ, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ଜଗଜ୍ଜନନୀ ମା ଦୁର୍ଗା। ଯେତେବେଳେ ସୂର୍ଯ୍ୟଙ୍କ ସୁନେଲି କିରଣ କାଶତଣ୍ଡିକୁ ସ୍ପର୍ଶ କରେ, ଲାଗେ ଯେମିତି ଧୋବ ଫରଫର ଚାଦରରେ ମାଙ୍କ ଆଗମନ ପାଇଁ ଧରାପୃଷ୍ଠର ଶୋଭାମଣ୍ଡନ କରେ କାଶତଣ୍ଡି। ପବନରେ ଦୋହଲି ଦୋହଲି ହସ ହସ ବଦନରେ ମାଙ୍କୁ ଅନାଇ ବସି କହୁଥାଏ, ମା, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆସିଗଲିଣି। ଆଜ୍ଞା ହଁ, କାଶତଣ୍ଡିର ଖିଲିଖିଲି ହସ ବାଟେ ଯାଉଥିବା ଲୋକଙ୍କୁ ବି ଟାଣି ନେଇଯାଇଥାଏ ତା ପାଖକୁ, ଆଉ କିଛି ସମୟ ଅଟକାଇ ଦେଇ ଭାବୁକ ମଧ୍ୟ କରିଦିଏ। କାଶତଣ୍ଡିକୁ ଦେଖିଦେଲେ ଉତ୍ଫୁଲ୍ଲିତ ହୋଇଉଠେ ଲେଖକ ଓ କବିଙ୍କ ମନ। ତାଙ୍କ ଲେଖନୀ ମନରୁ ଆପେ ଆପେ ଝରିପଡ଼େ ଅନେକ ଗୁଡ଼ିଏ କବିତା। ହଁ, ଏବେ ସହରୀ ସଭ୍ୟତାର ଚାକଚକ୍ୟ ବଡ଼ ବଡ଼ ଅଟ୍ଟାଳିକା ଭିତରେ କାଶତଣ୍ଡି ଦେଖିବାକୁ ମିଳୁନଥିଲେ ମଧ୍ୟ ତାର ଧବଳ ମୁଖରେ ଖିଲିଖିଲି ହସରେ ଅଟକାଇ ଦିଏ ପ୍ରକୃତି ପ୍ରେମୀଙ୍କୁ।